ଟଚନ ଟଚନ ଗୋଡ଼ କଷ୍ଟ ବଞ୍ଚିଗଲା ଆଉ ଆଜ୍ଞା ଏଇଠି ହେଇକିନା କେମିତି ସେ ପାରି ହଉଛି କିରେ ମଟରଟା ବୁଲୁଛି ଜଣା ପଡୁଛି ସିଗ୍ନାଲ ଏଠି ହାଡୁ ମାଡ଼ି ଯାଉଛନ୍ତି ରେ ଓହଳାରେ କାହିଁ ଯାଉଛ ବନ୍ଦ ହେଇଯିବ ନା ଆଇଲା ବେଳକୁ ଫୁଲ ପୁଣି ନେଇକି ଯାଉ ଏ ମା ଠିଆ କରିଦେଲା ଝୁଲି ଯେଠାଇ ସିଏ ଅନେଇକି ଭୟ କରୁଥିବେ ଆମେ ତାଙ୍କୁ ଗଲାବେଳକୁ ଏମିତି ହଉନଥିଲା ଆଗରୁ ଲୋକ ବସୁନାହାନ୍ତି କି ଧର ସେଠି ଗୋଟେ ରହିଲା ତ ସେଠି ସେ ତଳେ ଗୋଟେ ବସିଥିବେ କି ଚାରିଟା ପୁରା ଏଇଟା 4 ନମ୍ବର ଯାଉଛି ଆମେ ଯୋଉଟା ହେଲାନି କି ଆମେ 2 ସେଠି ଗୋଟେ ହେଲା ସେଠି ଯାଇଥିବ ମାପରେ ପୁରା ସେ ହେଇଛି ତମେ ମଝିରେ ରହିବ ସିଏ ବି ସେମିତି ମଝିରେ ରହିବ ଏପଟେ ଗୋଟେ ଏପଟେ ଗୋଟେ ଏପଟୁ ଛାଡ଼ିଲା ବୋଧେ ଗୋଟେ କାଳେ ଆଇଲା ତ କାଳେ ଗାଇଲେ ହେଟା ଆଇଲା ଏପଟକୁ ଗଲା ଗୋଟେ ଏଇ କ'ଣ କିରେ କଡ଼ ବଡ଼ ସାଉଣ୍ଡ ହେଲା ଗୋଡ଼ଟାକୁ ଧୀରେ ଧୋ ଜୋର କିନା ଥୋ ନା ଏପଟୁ ଗୋଟେ ବ୍ଲୁର ଆଉଛି ଏଠୁ ଗୋଟେ ଏଲୋର ବାହାରିକି ଆଇଲାଣି ଇଏ ବଞ୍ଚିବ ସିଏ ବଞ୍ଚିବ ରାସ୍ତାଟାକୁ କ'ଣ ଏମିତି କାଟିକି ଏମିତି କରୁଛନ୍ତି ଜାଣି ବାଜି ଓଲିଆ ଗାଣ୍ଡିଟା ତାର ସବୁ କଟା ହେଇଛି ସବୁ ମିଟାଜି କାଟିଥିବ ଭାଇବ୍ରେଟର ଫଟ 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 କରିବେ କାଟିବ ଦିନ ମାଣ୍ଡି ଲଗେଇଥିବେ ଏଇଠି ମୂର୍ତ୍ତି ଦିନ ମାଣ୍ଡି ସତରେ ଝାଡ଼ା ଯିବ ନା କ'ଣ ସେମିତି କିଛି ନାହିଁ ଯଦି କିଏ ଯିବା ନହେଲେ ନାହିଁ ମୋର ସେ ନାହିଁ ନାଇଁ କାଳିଆ ବି କହୁଛି ଦିଅ ଯିବ ଚାଲ ଯିବ ସମସ୍ତ ଦିଅ ଗାମୁଛା ଆଣିବ